हेलो फ्रेंड्स वेलकम टू आवर चैनल जी के ओडिशा মই আজি আপোনাৰ ইম্পৰ্টাণ্ট যে কোচ্চন নে আছে যে অপি এছি ওড়িশা পব্লিক সৰ্ভিস কমিশনৰ এছ অ' পাই প্ৰিপেয়াৰেচন হ'ব যে অ' টি ইটি চি টি বি ই ডবল এছি অ' ট্ৰিপল এছি ট্ৰাফিক পুলিচ এক্সাইজ কনষ্টেবল ওডা গভৰ্ণমেণ্টৰ যে কোনো এগজামিপেৰেচন হ'ব সেই ভিডিঅ'টি বহুত বহুত গুৰুত্বপূৰ্ণ ৰবিব তে চলু আজিৰ প্ৰথম প্ৰশ্নটি আৰম্ভ কৰিব ତେଲେଙ୍ଗାନା ରାଜ୍ୟର ରାଜଧାନୀ ନାମ କ'ଣ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହାଇଦ୍ରାବାଦ ହାଇଦ୍ରାବାଦ ହେଉଛି ତେଲେଙ୍ଗାନା ରାଜ୍ୟର ରାଜଧାନୀ ଭାରତର କେଉଁ ରାଜ୍ୟ ସର୍ବାଧିକ ତମ୍ଭା ଉତ୍ପାଦନ କରିଥାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ ଭାରତର ମଧ୍ୟପ୍ରଦେଶ ରାଜ୍ୟ ସର୍ବାଧିକ ତମ୍ଭା ଉତ୍ପାଦନ କରିଥାଏ ପୁଷ୍କର ମେଳା ଭାରତର କେଉଁ ରାଜ୍ୟରେ ହୁଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ ପୁଷ୍କର ମେଳା ଭାରତର ରାଜସ୍ଥାନ ରାଜ୍ୟରେ ହୁଏ କେଉଁ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚୀନ୍ ଚୀନ ଦେଶ ଯିଏକି ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ ସର୍ବାଧିକ ଡାକଘର କେଉଁ ଦେଶରେ ଅଛି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତ ଭାରତରେ ଯିଏକି ସର୍ବାଧିକ ଡାକଘର ଅବସ୍ଥିତ ସବୁଠାରୁ ବଡ଼ ଗ୍ରହର ନାମ କ'ଣ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃହସ୍ପତି ବୃହସ୍ପତି ଗ୍ରହ ହେଉଛି ସବୁଠାରୁ ବଡ଼ ଗ୍ରହ ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଗଷ୍ଟ ଅଣତିରିଶ ଅଗଷ୍ଟ ଅଣତିରିଶରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ ଭାରତର ଜାତୀୟ ନଦୀର ନାମ କ'ଣ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗାନଦୀ ଗଙ୍ଗା ନଦୀ ହେଉଛି ଭାରତର ଜାତୀୟ ନଦୀ ଭାରତରେ କେଉଁ ବର୍ଷ ରେଳପଥ ଆରମ୍ଭ ହୋଇଥିଲା ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଠରଶହ ଛତିଶ ମସିହା ଅଠରଶହ ଛତିଶ ମସିହାରେ ଭାରତରେ ରେଳପଥ ଆରମ୍ଭ ହୋଇଥିଲା ଶ୍ରମିକ ଦିବସ କେବେ ପାଳନ କରାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମେ ଏକ ତାରିଖ ମେ ଏକ ତାରିଖ ଦିନ ଶ୍ରମିକ ଦିବସ ପାଳନ କରାଯାଏ ଶିକ୍ଷକ ଦିବସ କେବେ ପାଳନ କରାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସେପ୍ଟେମ୍ବର ପାଞ୍ଚ ସେପ୍ଟେମ୍ବର ପାଞ୍ଚ ତାରିଖରେ ଶିକ୍ଷକ ଦିବସ ପାଳନ କରାଯାଏ କେଉଁ ଦେଶ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତ ଭାରତ ଯିଏକି ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ ଜାପାନ ଦେଶକୁ ଯିଏକି ସୂର୍ଯ୍ୟ ଉଦୟର ଦେଶ କୁହାଯାଏ ଜିଓ କେଉଁ ଦେଶର କମ୍ପାନୀ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ ଜିଓ ହେଉଛି ଭାରତର କମ୍ପାନୀ ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ନାମ କ'ଣ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାନାଜୀ ପାନାଜୀ ହେଉଛି ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ শ্রীযুক্ত রাজেন্সাদ হচ্ছেন ভারতের প্রথম রাষ্ট্রপতি কর অবা মর স্লোগান কি সঠিক উত্তরটি হচ্ছে অপশান ডি মহাৎমা গান্ধী মহাৎ্মা গান্ধী যে কি কর অবা মোর স্লোগান দেইথিলে কেউ দেশ সর্বাধিক অঙ্গুর উৎপাদন করে সঠিক উত্তরটি হাওচি অপশন বি চীন চীন দেশ যর্ধিক অঙ্গুর উৎপাদন করে থাকে পৃথিবী দিবস পালন করা যায় এর সঠিক উত্তরটি হচ্ছে অপশান সি এপ্রিল বাইশ এপ্রিল বাইশ তারিখ দিন দিবস পাাল করা যায় গান্ধী জয়ন্তী কেবেলন করা যায় এর সঠিক উত্তরটি হচ্ছে অপশান বি অক্টোবর দুই অক্টোবর দুই তারিখ দিন গান্ধী জয়ন্তী পাাল করা সর্বপ্রথমে মনুষ্য কেউ ধাতু ব্যবহার করে এর সঠিক উত্তরটি হইচি অপশন তম্ভা সর্বপ্রথমে মনুষ্য তম্বা ধাতু ব্যবহার করে ভিডিওটি ভালো লাগি চ্যানেলটি সবসক্রাইব করে দিও লাইক করে দিও সেয়ার বিদি যদি আমার টেলিগ্রাম চ্যানেল জয়েন হয়ে তবে আমা টেলিগ্রাম চ্যানেল জয়েন হয়ে যা টেলিগ্রাম চ্যানেল লিঙ্ক আপনার মানে ডিসক্রিপশন পাই পাইপারে